ସମୟ ଥାଏ ଅପରାହ୍ନ, କିନ୍ତୁ ଆଖି ସାମ୍ନାର ପରିବେଶକୁ ଦେଖିଲେ ଏମିତି ଲାଗୁଥାଏ ଯେମିତିକି ରାତି ହେବାକୁ ବସିଲାଣି। କାରଣ ଗ୍ରୀଷ୍ମ ଋତୁର ସେ ତେଜ ଖରା ଉପରେ କଳା ମେଘ ଧୀରେ ଧୀରେ ନିଜର କାୟା ବିସ୍ତାର କରିବା ଆରମ୍ଭ କରିସାରିଥିଲା। ଏମିତି ଲାଗୁଥିଲା କି ଏତେ ଦିନର ସେ ଗ୍ରୀଷ୍ମ ଋତୁର ସେ କଷ୍ଟମୟ ଜୀବନକୁ ଦୂରେଇବା ପାଇଁ କଳାମେଘୀ ଶ୍ରୀକୃଷ୍ଣଙ୍କର ଆଜି ଆକାଶରେ ବିଜେ ହୋଇଛି। ଦ୍ୱିପହର ନିଦରେ ଘଣ୍ଟାଏ ସମୟ ବିତିଯାଇଛି କି ବିଜୁଳିର ଏକ ଚମକରେ ଘରୁ ଲାଇନ୍ ଚାଲିଗଲା। ତେଣୁ ସେ ଗରମକୁ ସହି ନ ପାରି ଆସି ବାହାର ଅଗଣା ପାଖରେ ଥିବା ସେ ବାତାୟନ ପାଖେ ଆସି ବସି ପଡ଼ିଲି ଟିକିଏ ଥଣ୍ଡା ପବନ ଖାଇବା ପାଇଁ। ଏହି ବର୍ଷା ଆଗମନର ସେ ଦୃଶ୍ୟକୁ ଦେଖି ମୋ ମନଟା ଟିକିଏ ଖୁସି ଲାଗୁଥିଲା। ପବନର ସେ ଘୁଁ ଘୁଁ ଶବ୍ଦ, ଘଡ଼ଘଡ଼ିର ବାଦରେ ନାଚି ଉଠୁଥିବା ସେ ବିଜୁଳିର ଚମକ ଅଳ୍ପ ମାତ୍ରାକେ ମୋ ଆଖିକୁ ଝଲସାଇ ଦେଉଥାଏ, କିନ୍ତୁ ମନରେ ଟିକିଏ ଶାନ୍ତ ଆଉ ଦେହରେ ଟିକିଏ ଶୀତଳତାର ଅନୁଭୂତି ମଧ୍ୟ କରାଉଥାଏ। ଏହାର କିଛି ସମୟ ପରେ ସେ କଳାମେଘୀ ଅନ୍ଧାର ପରିବେଶଟା ଗୋଟେ ଝଡ଼ ବର୍ଷାର ରୂପ ନେଲା। ସମୟ କିଛିଟା ପରେ ଆରମ୍ଭ ହୋଇଗଲା ବର୍ଷା। ଏତେ ଜୋରରେ କୋଇରା ପଥର ସାଙ୍ଗକୁ ଝଡ଼ ବର୍ଷା ଆରମ୍ଭ ହୋଇଗଲା ଯେ ଗଛପତ୍ର ସବୁ ମୋଡ଼ିମାଡ଼ି ଦେଇ ଭାଙ୍ଗି ଦେଉଥାଏ। ଆଉ ଆମ ଘର ପାଖରେ ଥିବା ସେ ଛୋଟିଆ ଜନବସତିର ଛୋଟିଆ ଟାଇଲ ଘର ଗୁଡ଼ାକରେ କୁଆପଥର ମାଡ଼ର ଶବ୍ଦ କାନକୁ ବହୁତ ମାତ୍ରା ଛୁଇଁବାକୁ ଲାଗିଥାଏ। ମଝିରେ ମଝିରେ ମୋ ପାଖକୁ ଛୁଇଁ ଯାଉଥିବା ସେ ବିଜୁଳିର ଚମକ ଆଉ କାନକୁ ଡରାଉଥିବା ସେ ଘଡ଼ଘଡ଼ି ଶବ୍ଦ ମନରେ ଯେତେ ଭୟର ସୀମା ବଢ଼ାଉଥାଏ, ହୃଦୟକୁ ଟିକିଏ ଶାନ୍ତି ମଧ୍ୟ କରାଉଥାଏ। କାରଣ ଏ ବର୍ଷର ଏହା ହେଉଛି ଆମ ତାଳଚେରର ପ୍ରଥମ ବର୍ଷା। ବ୍ରାହ୍ମଣୀ ନଦୀ ପଟୁ ଆସିଥାଏ। ମୋ ବୋଉ ସବୁବେଳେ ମୋତେ କୁହନ୍ତି, ନଦୀଆଡ଼ୁ ଯେଉଁ ମେଘଟା ଆସେ ତାହା ନିଶ୍ଚୟ ବରସିଥାଏ। କାରଣ ଆମ ତାଳଚେରରେ ବର୍ଷା ଖରାଦିନେ ଓଳା ଅଧିକ ହିଁ ହୋଇଥାଏ। ସେ ବର୍ଷାଟା ଧୀରେ ଧୀରେ ମୋ ଆଖି ସାମ୍ନାର ପରିବେଶ ଭିତରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଲା, ଯାହାର ପ୍ରମାଣ ଦେଉଥିଲା ତାତିଲା ଭୂଇଁ ଭିଜା ମାଟିର ସେ ମିଠା ମିଠା ବାସ୍ନା। ହଠାତ୍ ଆଖି ସାମ୍ନାରେ ଗୋଟିଏ ବିରାଟ ବିଜୁଳି ଖେଳିଗଲା। ମୋ ପାଖ କାନ୍ଥଟା କମ୍ପନ ଅନୁଭବ ହେଲା ମୋତେ। ମୁଁ ମଧ୍ୟ ଟିକେ ଚମକି ପଡ଼ିଲି। ଭାରି ଭୟାବହ ଥିଲା ସେ ବିଭତ୍ସମୟ ଦୃଶ୍ୟ। ମୋ ବୋଉ ମୋତେ ବାହାର ଅଗଣା ପାଖରେ ବସିଥିବାର ଦେଖି ମୋତେ ଗାଳି କଲେ, କାରଣ ତାଙ୍କ ପରି ମୋତେ ବି ବିଜୁଳି ଆଉ ଘଡ଼ଘଡ଼ିକୁ ଭାରି ଭୟ ଲାଗେ। ମୁଁ ତାଙ୍କ କଥାରେ ମୋ ରୁମ୍କୁ ଦୌଡ଼ି ଉପର ମହଲାକୁ ଚାଲି ଆସିଲି। ଉପର ମହଲାରେ ବି ଗୋଟିଏ ଝରକା ଥାଏ। ସେଇଠି ଆସି ବସି ପଡ଼ିଲି। କିନ୍ତୁ ସେଠାକୁ ଆସିବା ପରେ ମୋତେ ଏକ ବିଚିତ୍ର ଦୃଶ୍ୟମାନ ହେଲା। ମୁଁ ଦେଖିଲି ସେ ଝଡ଼ ବର୍ଷାର ପ୍ରଭାବରେ ଆମ ବାଡ଼ି ଭିତରେ ଥିବା ସେ କନିଅର ଗଛ, ଆମ୍ବ ଗଛ, କଦଳୀ ଗଛ ଆଦି ଲମ୍ବା ଲମ୍ବା ଗଛ ଗୁଡ଼ାକ ମୋଡ଼ିମାଡ଼ି ହୋଇ ଭାଙ୍ଗିଯାଇ ତଳକୁ ନଇଁ ପଡ଼ିଛି। କିଛିଟା ବଡ଼ ବଡ଼ ଡାଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇ ତଳେ ପଡ଼ିଛି। କିନ୍ତୁ ଏହିସବୁ ବିପର୍ଯ୍ୟୟ ଭିତରେ ସେ ଝଡ଼ ସହ ସଂଘର୍ଷ କରିବାରେ ଲାଗିଛି ସେ ଛୋଟିଆ ଗୋଲାପଟି। ବର୍ଷାର ଆଉ ପବନର ଦାଉକୁ ସହି ନ ପାରି ସେ ଗୋଲାପ ଫୁଲର ଗଛଟି ଅଧିକାଂଶରୁ ଅଧିକ ଭାଙ୍ଗିଗଲାଣି। ଅନେକ ଗୋଲାପ ଭୂଇଁରେ ମଧ୍ୟ ପଡ଼ି ମଳିନ ହୋଇଗଲେଣି। ତଥାପି ସେ ଛୋଟିଆ ଗୋଲାପଟି ନିଜର ସଂଘର୍ଷକୁ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଯୁଦ୍ଧ କରି ଚାଲିଛି ନିଜ ସହିତ ନିଜେ। ଯେମିତି ସେ ଏହା ଜିଦ୍ ଧରିଛି କି ଯାହା ବି ହେଇଯାଉ ସେ ଏହି ଝଡ଼ ରୂପକ ପରିସ୍ଥିତିରେ ହାର ମାନିବନି। ଏହିସବୁ ଦୃଶ୍ୟ ଦେଖି ମୋ ମନ ଭିତରେ ଗୋଟିଏ କଥା ଚାଲି ଆସିଲା। ଆଜିକାଲିର ମଣିଷ ଟିକିଏ ଅସୁବିଧା ହେଲେ ବି କ'ଣ ଟିକିଏ ଖରାପ ପରିସ୍ଥିତି ଆସିଗଲେ ହାର ମାନିଯାଇ ନିଜ ଜୀବନର ଚଲାପଥକୁ ଅଟକାଇ ଦିଅନ୍ତି, ଆଉ ନିଜର ଭାଗ୍ୟକୁ ଦୋଷ ଦେଇ ସବୁବେଳେ ନିଜ ଜୀବନକୁ ଦୋଷ ଦିଅନ୍ତି। କିନ୍ତୁ ସେ ଛୋଟିଆ ଗୋଲାପଟି ନିଜର ସଂଘର୍ଷ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଆଜିକାଲିର ଏ ମେସିନ୍ର ଦୁନିଆରେ ଆମେ ପ୍ରକୃତିଠାରୁ ଦୂରେଇ ଯାଇ ଯେତେ ଆମ ଶାରୀରିକ ଶ୍ରମଠାରୁ ଦୂରେଇ ଗଲେଣି, ସେତେ ଆମ ବୟସ ମଧ୍ୟ କମି ଆସିଲାଣି। ମଣିଷ ବିଜ୍ଞାନର ଭୋଗରେ ଏତେ ସ୍ୱାର୍ଥପର ହୋଇଗଲାଣି ଯେ କାହାର ଜୀବନ ଅପେକ୍ଷା ନିଜର ସ୍ୱାର୍ଥକୁ ସେ ବଡ଼ ଭାବିଲାଣି। ଆଉ ଭୁଲିଗଲାଣି ମଣିଷ ମଧ୍ୟରେ ଥିବା ସେ ସମ୍ପର୍କକୁ, ମଣିଷ ସହିତ
ଏକଜୁଟ ହୋଇ ସବୁ ପରିସ୍ଥିତିରେ ଲଢ଼ିବାର ସେ ସଂଘର୍ଷକୁ। ସେଥିପାଇଁ ତ କରୋନା ନାମକ ସେ ରୋଗକୁ ମଧ୍ୟ ଆଜି ଜିତି ପାରୁନାହିଁ। ଯଦି ବିଜ୍ଞାନ ଆଜି ଏତେ ଶକ୍ତିଶାଳୀ ହେବାରେ ଲାଗିଛି, ମେସିନ୍ ଯଦି ଅଳ୍ପ ସମୟ ଭିତରେ 100 ଲୋକର କାମ କରିବାରେ ସଫଳ ହେଉଛି, ତେବେ ତାକୁ ବନେଇଥିବା ମଣିଷ ଆଜି ମଧ୍ୟ କାହିଁକି ଅସହାୟ ଅବସ୍ଥାରେ ଅଛି? କି ପ୍ରକୃତି ସହ ଖାପ ଖୁଆଇ ଚଳିବାକୁ ମଧ୍ୟ ସେ ଅସହାୟ ମନେ କରୁଛି? ଏସବୁ ମୁଁ ମୋ ନିଜକୁ ପ୍ରଶ୍ନ କରୁଥାଏ। ଏହିପରି ସବୁ କଥା ଭାବିବାରେ ପ୍ରାୟ ବହୁତ ସମୟ ବିତିଗଲା। ସେ ଗୋଲାପଟି ସେ ଝଡ଼ ବର୍ଷାର ସଂଘର୍ଷରେ ଶେଷରେ ବିଜୟୀ ହେଲା, ଆଉ ନିଜ ସ୍ଥାନରେ ପୁଣି ଥରେ ଠିଆ ହେଲା ଅନ୍ୟ ଏକ ସଂଘର୍ଷର ଅପେକ୍ଷାରେ। ଏହା ହେଉଛି ମୋ ଜୀବନର ଏକ ଅଭୁଲା ଅନୁଭୂତି, ଯାହାକି ଆଜି ମୁଁ ଆପଣମାନଙ୍କୁ ଶୁଣାଇଲି। ତେବେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।